Good morning all of you ପିଲାମାନେ। ଆଜି ଦେଖିବା ଏଇ ବହିରେ ସବୁ ଆମର କ'ଣ କ'ଣ ଅଛି। ବଡ଼ ମୋଟା ବହିଟିଏ ଦେଖନ୍ତୁ, ଦେଖିପାରୁଥିବେ କେତେ ବଡ଼ ମୋଟା ବହି। ଆଉ ପଛକରେ ଆମର ଛୋଟ ଛୁଆଟିଏ ଅଛି, ତାର ସବୁ ଆଖି, ଗୋଡ଼, ନାକ, କାନ ସବୁ ଅଛି। ତ ଆମେ ୟାକୁ ଦେଖିବା ଆଜି। ଏଇଟା ଆମର କ'ଣ ଲେଖା ହେଇଛି? ମୋ ସାଙ୍ଗରେ ପିଲାମାନେ ସବୁ କହିବ ହେଲା, my big board book of alphabet. ଆମର ସାମ୍ନାରେ ice cream, I for ice cream, G for giraffe, A for apple, P for pea, C for car, B for ball, S for sunflower. ଦେଖିଲେ ପିଲାମାନେ? ଆଡ଼େଇବା ଆର ପଟଟି। A for apple, A P P L E, A for apple. Apple ମାନେ ସେଉ। ଦେଖିପାରୁଥିବେ ସେଉଟି କେତେ ବଢ଼ିଆ ହେଇଛି। ବି ଫର୍ ବଲ୍, ବି A L L, B for ball. C for cat, ବିଲେଇ, C A T, C for cat. ଯିଏକି ମୂଷାମାନଙ୍କୁ ଘରୁ ସବୁ ଖାଇଦିଏ। ଇଏ ହେଉଛି ଆମର ବିଲେଇ। ୟାକୁ ଲୋକମାନେ ଘରେ ଖୁସିରେ ପୋଷନ୍ତି ଏବଂ ମୂଷା ଦାଉରୁ ରକ୍ଷା କରିବା ପାଇଁ ୟାକୁ ଆମେ ବ୍ୟବହାର କରିଥାଉ। D for dog, D O G, D for dog. କୁକୁରକୁ ଆମେ ଘର ଜଗିବା ପାଇଁ ବ୍ୟବହାର କରିଥାଉ। ଇଏ ଗୋଟିଏ ଭଲ ପଶୁ, ବିଶ୍ୱାସ କର ପଶୁ। ଦେଖିପାରୁଥିବେ। ଆମର ପୁଣି ଆସିଲା ଏବେ ଇ ଫର୍ ଏଲିଫ୍ୟାଣ୍ଟ, ଇ L E P H A N T, E for elephant. Elephant ଯେଉଁଟାକି ହାତୀ, ଆମର ଜଙ୍ଗଲରେ ରୁହେ ଏବଂ ୟାକୁ ପ୍ରାୟ ଲୋକମାନେ ପୋଷିଥାନ୍ତି। ଆମର ଆଉ ଗୋଟିଏ ଆସିଲା ମାଛ, F for fish, F I S H, fish କହିଲେ ମାଛ। ମାଛକୁ ଆମେ ନଦୀରୁ, ବନ୍ଧରୁ, ନାଳରୁ ଆମେ ମାରିକି ଖାଇଥାନ୍ତି। ୟା ପରେ ବି ଏଇ ମାଛକୁ ଆମେ ଘରର ସୌନ୍ଦର୍ଯ୍ୟକରଣ ପାଇଁ ବ୍ୟବହାର କରିଥାନ୍ତି। ମାଛକୁ ଆମେ ଆକ୍ୱାରିୟମରେ ରଖିଥାନ୍ତି। ଦେଖିପାରୁଥିବେ କେତେ ବଢ଼ିଆ ସୁନ୍ଦର ମାଛ ହେଇଛି। ଆଉ ଗୋଟିଏ ଆମର ଆସିଲା ଜି ଫର୍ ଗ୍ରାପ୍ସ। ଦେଖିପାରୁଥିବେ, G R A P E S, grapes କହିଲେ ଅଙ୍ଗୁର। ଆମର ଅଙ୍ଗୁର ଯେଉଁମାନେ ଉପାସ କରିଥାନ୍ତି ଖାଆନ୍ତି ଏବଂ ଛୋଟ ଛୋଟ ପିଲାମାନେ ଖାଆନ୍ତି। ଅଙ୍ଗୁର ଖାଇଲେ ଦେହ ପ୍ରତି ହିତ। ଆଉ ଗୋଟିଏ ଆସିଲା ଆମର ହର୍ସ, ଏଚ୍ ଫର୍ ହର୍ସ, ଏଚ୍ ଓ ଆର୍ ଏସ୍ ଇ, ହର୍ସ କହିଲେ ଘୋଡ଼ା। ୟାକୁ ଆମେ ଆମର ପୂର୍ବପୁରୁଷମାନେ ରାଜା ଅମଳରେ ୟାକୁ ବ୍ୟବହାର କରୁଥିଲେ। ଆମର ଆଗରୁ ବାଇକ୍ ଫାଇକ୍ ନଥିଲା, ଗାଡ଼ି ନଥିଲା, ତ ୟାକୁ ଆମେ ପୂର୍ବପୁରୁଷ କାଳରେ ବ୍ୟବହାର କରୁଥିଲେ ଆମେ ଘୋଡ଼ାକୁ। ଘୋଡ଼ା ଉପରେ ବସିକି ଯୁଦ୍ଧ ହେଉଥିଲା, ରାଜାମାନେ ଯୁଦ୍ଧ କରୁଥିଲେ, ଘୋଡ଼ା ଗାଡ଼ି ଥିଲା। ୟାକୁ ଆମେ ବହୁତ ପ୍ରକାର ବ୍ୟବହାର କରୁଥିଲେ, କିନ୍ତୁ ଏବେ ଦେଖିବାକୁ ମିଳୁଛି କିନ୍ତୁ ପ୍ରାୟ କମିଗଲାଣି। I for ice cream, I C E C E E, sorry, I C E C R E A M, ice cream. Ice cream ପିଲାମାନେ ଖାଉଥିବେ, କେତେ ବଢ଼ିଆ ସ୍ୱାଦିଷ୍ଟ ଲାଗୁଥିବ। କିନ୍ତୁ ଆଇସ୍କ୍ରିମ୍ ଖାଇଲେ ଦେହ ପ୍ରତି ହିତକର ନୁହେଁ, ମନେ ରଖିଥିବେ। ଆଇସ୍କ୍ରିମ୍ରେ କେତେ ସାରା କେମିକାଲ୍ ପଡ଼ୁଛି। ଆଇସ୍କ୍ରିମ୍ ଖାଇଲେ ଦେହ ଖରାପ ହେବାର ସମ୍ଭାବନା ଅଧିକ। ଜେ ଫର୍ ଜଗ୍, ଜେ ୟୁ ଜି, ଜେ ୟୁ ଜି, ଜେ ଫର୍ ଜଗ୍। ଜଗ୍ରେ ଆମେ ଜାଣିଛନ୍ତି ଆମେ ବ୍ୟବହାର କରିଥାଉ ପାଣି ପିଇବା ପାଇଁ। ଗୋଟିଏ ଗ୍ଲାସ୍ରେ ପାଣି ଢାଳିବାକୁ ହେଲେ ଗୋଟିଏ ଜଗ୍ ଦରକାର ହୁଏ, ଯେଉଁଟାକି ପାଣିଟା ଏପଟ ସେପଟ ଆମର ଗ୍ଲାସ୍ରୁ ପଡ଼େ ନାହିଁ। କାଇଟ୍, କେ I T E, kite କହିଲେ ଘୁଡ଼ି। ଦେଖିପାରୁଥିବେ। ଆକାଶରେ ପ୍ରାୟ ପିଲାମାନେ ଆମର ଗୁଡ଼ି ଉଡ଼େଇଥିବେ। କେତେ ସୁନ୍ଦର ଆକାଶରେ ଚିଲ ଭଳିଆ ଗୁଡ଼ିଟି ଉଡ଼ୁଥିବ, ଆଉ ସାଙ୍ଗ ପିଲା ମିଶିକିରି ମୋ ଗୁଡ଼ି ଆଗୁଆ, ତା ଗୁଡ଼ି ଆଗୁଆ, ଏମିତି ହେଇକି ଖେଚଡ଼ ହୁଅନ୍ତି। ଦେଖିପାରୁଥିବେ ଗୁଡ଼ି, ତାକୁ ଗୁଡ଼ି କୁହାଯାଏ। L for lion, L I O N, lion, ଯାହାକୁ କି ଆମେ ଜଙ୍ଗଲରେ ଦେଖିଥାଉ। ଆଜିକାଲି ତ ଜଙ୍ଗଲରେ, ଆମ ଏଇ ପାଖାପାଖି ଜଙ୍ଗଲରେ ଦେଖିବାକୁ ମିଳୁନି। ଏହାକୁ ଅଲଗା ରାଜ୍ୟରେ ଚିଡ଼ିଆଖାନାରେ, ଆମର ଓଡ଼ିଶାରେ ମଧ୍ୟ ଚିଡ଼ିଆଖାନାରେ ୟାକୁ ରଖାଯାଇଛି। ଇଏ ପ୍ରାୟ କମିଗଲାଣି। ଆଉ ଜଙ୍ଗଲର ରାଜା ୟାକୁ ମଧ୍ୟ କୁହନ୍ତି, କାରଣ ଇଏ ବାଘକୁ ବି ମାରି ପକାଏ, ସେଥିପାଇଁ ୟାକୁ ଜଙ୍ଗଲର ରାଜା କୁହନ୍ତି। L I O N, lion କହିଲେ ସିଂହ। ଆମର ଆସିଲା ମ୍ୟାଙ୍ଗୋ। ମ୍ୟାଙ୍ଗୋ କହିଲେ ଆମ୍ବ। M for mango, M A N G O, mango କହିଲେ ଆମ୍ବ। ଆମ୍ବ ଯେତେବେଳେ ଗଛରେ ଫଳିଥାଏ, କେତେ ସବୁ ମିଠା ଆମ୍ବ, ଖଟା ଆମ୍ବ, ଆମ୍ବରେ ସବୁ ଆମର ତିଆରି ହୁଏ ଆମ୍ବ ସରା, ଆମ୍ବ ଖଟା, କେତେ ସବୁ ଆଇଟମ୍। ଆଉ ଆମର ଯେଉଁ ମ୍ୟାଙ୍ଗୋ ଫ୍ରୁଟ୍ ତିଆରି ହେଉଛି, ସେସବୁରେ ଆମର କେମିକାଲ୍ ପଡ଼ୁଛି। ପିଲାମାନେ ଦେଖିକି ଖାଇବେ, ନହେଲେ ମ୍ୟାଙ୍ଗୋ ଫ୍ରୁଟ୍ରେ ବି ଆଜିକାଲି ପୋକ ବାହାରିଗଲାଣି ଭିତରେ, ତ ଦେଖିକି ଖାଇବେ। ଦେହ ପ୍ରତି ଫ୍ରୁଟି ଖାଇଲେ ବହୁତ ଖରାପ। ଆମର ଏମିତି ଦେଶୀ ଆମ୍ବ ଖାଇବେ ଗଛ ଲଗେଇକି, କେତେ ଭିଟାମିନ୍ ମିଳିବ। ତାପରେ ଆମର ଆସିଲା nest, N for nest, N E S T, nest for ବସା, ଚଢ଼େଇ ବସା, ଯେଉଁଟାକି ଚଢ଼େଇ ଆମେ ଯେମିତି ଘର କରିଥାନ୍ତି ରହିବା ପାଇଁ, ତ ଆମ ପିଲା ଛୁଆ ରହିବା ପାଇଁ, ଛୋଟ ଛୁଆ ରହିବା ପାଇଁ, ଜାଣିଥିବେ ତ। ସେମିତି ଚଢ଼େଇ ସବୁ କାଠି କୁଟା, ଘାସ, ଛୋଟ ଛୋଟ କାଠି, ଘାସ, ଏମିତି ସବୁ ସେ ଇଆଡ଼ୁ ସିଆଡ଼ୁ ସଂଗ୍ରହ କରି ଗଛ ଡାଳରେ, ଆମର ପ୍ରାୟ ଘରେ କି ଗଛ କୋରଡ଼ ଭିତରେ ଏମିତି ସବୁ କାଠି କୁଟାରେ ବସା କରିଥାନ୍ତି, ଯେଉଁଟାକି ବର୍ଷା ପବନ ହେଲେ ମଧ୍ୟ ଚଢ଼େଇଟି ୟା ଉପରେ ବସିକି ଆରାମସେ ରହିପାରେ ଏବଂ ଅଣ୍ଡା ସୁରକ୍ଷିତ ରୁହେ। ଏଇ ଅଣ୍ଡାରୁ ମଧ୍ୟ ଆମର ଛୋଟ ଛୋଟ ପୁଣି ସେଇ ଚଢ଼େଇ ଜନ୍ମ ହୁଅନ୍ତି। ସେଇ ଚଢ଼େଇ ବଡ଼ ହୁଏ, ପୁଣି ସେଇ ଏମିତି ସେମାନେ ବସା କରି ଅଣ୍ଡା ଦିଅନ୍ତି, ପୁଣି ତାଙ୍କର ବଂଶ ବୃଦ୍ଧି କରନ୍ତି। ଆମର ଗୋଟିଏ ଗୋଟିଏ ଚଢ଼େଇ ଅଛି, ସେମାନେ ସବୁ ବଡ଼ ବଡ଼ ଗଛରେ, ଡେଙ୍ଗା ଡେଙ୍ଗା ଗଛରେ, ତାଳ ଗଛ ହଉ, ଖଜୁରୀ ଗଛ ହଉ, ଏଇଭଳିଆ ସବୁ ଗଛରେ ଭାଇ ଚଢ଼େଇମାନେ ଏମିତି ବସା କରିଥାନ୍ତି, ଯାହାକି ବର୍ଷା ଆସିଲେ ବି ତାଙ୍କ ବର୍ଷା ଭିତରେ ପଡ଼େନି, ସେ ଘର ଭିତରେ ହିଁ ରୁହନ୍ତି। କିନ୍ତୁ ପ୍ରାୟ ଚଢ଼େଇ ଏଇଭଳିଆ ବସା କରନ୍ତି। ଆଉ ଗୋଟିଏ ଆମର ଆସିଲା orange, O for orange, O R A N G E, orange କହିଲେ କମଳା। କମଳା ତ ପ୍ରାୟ ଆମର ଡକ୍ଟରମାନେ କହିଥାନ୍ତି ଏଇ ରୋଗ ହେଲେ କମଳା ଖାଇବ, କମଳା ଦେହ ପ୍ରତି ହିତକର। P for parrot, P A R R O T, parrot କହିଲେ ଶୁଆ, ଯେଉଁଟାକି ଆମର ଲୋକମାନେ ସବୁ ଏଇ ଶୁଆଟିକି ପାଳନ୍ତି ଏବଂ କଥାବାର୍ତ୍ତା ଶିଖାନ୍ତି। ଏଇ ଶୁଆ ଜଲ୍ଦି କଥାବାର୍ତ୍ତା କହି ପକାଏ, ସେଥିପାଇଁ ୟାକୁ ସୌକିନରେ ପାଳନ୍ତି। କିନ୍ତୁ ଶୁଆକୁ ପାଳିଲେ ଆମର ଆଇନ ଅନୁଯାୟୀ ଦଣ୍ଡିତ ହୋଇପାରନ୍ତୁ, ସେଥିପାଇଁ ଶୁଆ ପାଳିଲେ ବି ଆମର ଗଭର୍ଣ୍ଣମେଣ୍ଟ ମନା କରିଛି। ଦେଖିପାଇଁ ଦେଖି ଚାହିଁ ଶୁଆ ପାଳିବେ। ଆମର ଆସିଲା Q for queen, Q U E E N, queen କହିଲେ ରାଣୀ। ଆମର ଆଗକାଳେ ରାଣୀ କହିଲେ ରାଜାକୁ ଯିଏ ବିବାହ କରିଥାନ୍ତି ତାକୁ ରାଣୀ କୁହା ହୁଏ। ଆଉ ପ୍ରାୟ ରାଣୀ ବି ସେମାନେ ନିଜେ ତାଙ୍କ ରାଜ୍ୟ ପାଇଁ ଯୁଦ୍ଧ କରିଥାନ୍ତି, ଅଲଗା ରାଜ୍ୟକୁ ତାଙ୍କ ରାଜ୍ୟରେ ମିଶିବା ପାଇଁ କିମ୍ବା ଦଖଲ କରିବା ପାଇଁ ଯୁଦ୍ଧ କରିଥାନ୍ତି। ଆର୍ ଫର୍ ରାବିଟ୍, ଆର୍ ଏ ବି ବି I T, rabbit କହିଲେ ଠେକୁଆ, ଯେଉଁଟାକି ଆମର ଜଙ୍ଗଲରେ ରୁହନ୍ତି, ଆଉ ଆମର ଆଜିକାଲି ନନ୍ଦନକାନନରେ ବି ରହୁଛନ୍ତି। S for ship, S H I P, ship କହିଲେ ଜାହାଜ। ଏଇ ଜାହାଜ ଦ୍ୱାରା ଆମର ବଡ଼ ବଡ଼ ସମୁଦ୍ରରେ ଆମର ଯେମିତି ବଡ଼ ଟ୍ରକ୍, ଟ୍ରେନ୍, ମାଲ ସବୁ ସପ୍ଲାଏ ହୁଏ, ଏଇଥିରେ ଆମର ମାଲ ସବୁ ସପ୍ଲାଏ ହୁଏ। ଗୋଟେ ଜାଗାରୁ ଅନ୍ୟ ଜାଗାକୁ, ଗୋଟେ ଦେଶରୁ ଅନ୍ୟ ଦେଶକୁ। T for tiger, tiger T I G E R, tiger କହିଲେ ବାଘ, ଦେଖିପାରୁଥିବେ ବାଘ। ଇଏ ଆମର ଜଙ୍ଗଲର ରାଜା ତ ନୁହେଁ, ସିଂହକୁ ରାଜା କୁହନ୍ତି, କିନ୍ତୁ ଆମର ଜଙ୍ଗଲରେ ସମସ୍ତଙ୍କୁ ମାରି ଛୋଟ ଛୋଟ ଜୀବମାନଙ୍କୁ ମାରି ଖାଇ ପକାଏ। Umbrella, U U for umbrella, U M B R E L L A, umbrella କହିଲେ ଛତା, ଯେଉଁଟାକି ଆମେ ବର୍ଷା ଦାଉରୁ ରକ୍ଷା ପାଇଥାଉ। ବର୍ଷା ହେଲେ ଆମେ ଛତା ଧରି ବାହାରକୁ ଯାଇଥାଉ, ଯାହାଫଳରେ କି ପାଣି ଆମ ଉପରେ ପଡ଼େ ନାହିଁ। V for violin, V I O L I N, violin, ଯେଉଁଟାକି ଆମର ସଙ୍ଗୀତ ଗୀତ ଫୀତ ଗାଇଲା ବେଳେ ଏହାକୁ ଆମେ ବ୍ୟବହାର କରିଥାଉ। W for watermelon, W A T E R M E L N, watermelon, ତରଭୁଜ ଓଡ଼ିଆରେ କୁହନ୍ତି ଏହାକୁ। ଆମେ ତରଭୁଜ ଚାଷ କରିଥାଉ, ଚାଷୀମାନେ ତରଭୁଜ ଚାଷ କରି ଆମକୁ ସବୁ ଦିଅନ୍ତି। ତ ତରଭୁଜ ଖାଇଲେ ବହୁତ ସ୍ୱାଦିଷ୍ଟ ଲାଗେ ଏବଂ ଦେହ ପ୍ରତି ହିତକର ତରଭୁଜ। ଏକ୍ସ ଫର୍ ଏକ୍ସଲୋଫୋନ୍, ସାଇଲୋଫୋନ୍, ଦେଖିପାରୁଥିବେ X Y L O P H O N E, xylophone. ଏଇ ୟାକୁ ଆମେ ବାଦ୍ୟ ହିସାବରେ ବ୍ୟବହାର କରିଥାଉ। ୱାଇ ଫର୍ ୟାଚ୍, ଇଏ ବି ଗୋଟେ ଜାହାଜ ଭଳିଆ। Z for zebra, J E B R A, zebra, ଇଏ ଗୋଟିଏ ପଶୁ। ଇଏ ପ୍ରାୟ ଆମର ଚିଡ଼ିଆଖାନାରେ ଦେଖାଯାଆନ୍ତି ଏବଂ ବାହାର ଦେଶରେ ପ୍ରାୟ ଦେଖାଯାଆନ୍ତି। ଆମର ଆସିଗଲା ସବୁ। ଇଏ ହେଉଛି ଟ୍ରାନ୍ସପୋର୍ଟ, ଟ୍ରାନ୍ସପୋର୍ଟରେ ଏଇସବୁ ବ୍ୟବହାର ହୁଏ, ଗାଡ଼ି ମଟର ସବୁ। ଏମାନେ ଏଇଆକୁ ଆମର ଛୋଟ ପିଲାମାନେ ସବୁ ଖେଳନା ହିସାବରେ ବ୍ୟବହାର କରନ୍ତି। କଲର୍ ଆଣ୍ଡ ସେପ୍, ଛୋଟ ଛୋଟ ପିଲାମାନେ ୟାକୁ କଲର୍ ଆଉ ସେପ୍ ବନେଇବେ। ଦେଖିପାରୁଥିବେ ସବୁ ଛୋଟ ଛୋଟ ପିଲାମାନେ ଅଛନ୍ତି ତୁମ ଭଳିଆ,